It's a new video. Hi Google Apps, welcome to my channel. तो ମୁଁ ଆଜି ଯିବି ମାମୁଁ ଘରକୁ। ତ ମାମୁଁ ଘରକୁ ଯାଇକି କ'ଣ ସବୁ କହୁଛି ଆଉ କିଏ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଆଗକୁ ଦେଖିବା। ଯାଇକି ଦେଖିଲା ବେଳକୁ ଅଜତାଙ୍କର ଏଇଠି ବସିଥିଲେ ଆଉ ଟିଲୁ ନାନା ଟିକେ ଶାଗ କାଟି ଦଉଥିଲେ। ଇଏ ହେଉଛି ଆମର ଟଫି ଯିଏକି କ୍ୟାମେରା ଦେଖି ସେ ପଳେଇଗଲା। ଆଉ ମୋ ଆଈ ମୋ ପାଇଁ ଟିକେ ବାଦାମ ପକୁଡ଼ି ବନେଇଥିଲା। ଏଇଠି ସେ କେମିତି ଏଗୁଡ଼ା ବନେଇଥିଲା ତାହାର ରେସିପି ମୋତେ କହୁଥିଲା। ଦ୍ୱିପହରେ ଏତେ ସୁନ୍ଦର ସୁନ୍ଦର ଖାଇବାକୁ ମୋ ମାଇଁ ମୋତେ ପରସି ଦେଲେ। ମୁଁ ଆଉ ଡେରି ନକରି ଜଲ୍ଦି ତାକୁ ଖାଇଦେଲି। ଆଉ ଏତେ ଟେଷ୍ଟି ଖାଇବା ସାଧା ବାରିରେ ମିଳିଗଲେ ଖାଇବା ପୁରା ଜମିଯିବ। ସନ୍ଧ୍ୟାବେଳେ ଯାଇଥିଲୁ ଟିକେ ମାର୍କେଟ, ସେଠୁ କିଣିଲୁ ପିଲୋ ଆଉ ମୋବାଇଲରେ ଟିକେ ଟେମ୍ପର ଗ୍ଲାସ୍ ପକେଇଲୁ। ମୁଁ ସବୁବେଳେ ମୁନା ଭାଇଙ୍କ ଦୋକାନକୁ ଯାଇ ତାଙ୍କ ସର୍ଭିସିଂ ମୋତେ ବହୁତ ଭଲ ଲାଗେ। ଆଉ ଏଠି ଚଢ଼େଇମାନଙ୍କ ସହିତ ଟାଇମ୍ ପାସ୍ ବି ହେଇଯାଏ। ତାପରେ ଖାଇବା ପାଇଁ ଆସିଗଲୁ ଚିକେନ ଚପ୍ ଆଉ ଅଣ୍ଡା ଚପ୍ ଖାଇ ଦେଇକି ବାପାଙ୍କ ପାଇଁ ଟିକେ ସପିଂ କରିନେଲୁ। ଆଉ ତାପରେ ଏନର୍ଜି ସରିଗଲା ପୁଣି ଟିକେ ଚାଉମିନ ଖାଇଦେଲୁ। ଆଉ ଏତେ ସାରା ଖାଇସାରିଲା ପରେ ମୋ ଦିଦି ଯେହେତୁ ଯାଇନଥିଲା ତ ତା ପାଇଁ କିଛି ନ ନେଇକି ଗଲେ ସେ କ'ଣ ଆଉ ରଖିବ, ସେଥିପାଇଁ ତା ପାଇଁ ଗୁପଚୁପ୍ ପାର୍ସଲ ନେଇଗଲୁ। ଦ୍ୟାଟ୍ସ ଇଟ୍ ଫର୍ ଟୁଡେଜ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ବାଏ।